ଜାଣିଛୁ କିରେ ଆମ ପଡ଼ିଶା ଘର ମୁଁ ଚକି ଚୁରେଇ ଦେଇଛି ଦେଖୁନ ଜାଣିଛୁ କାବାଦରେ ମୁଁ ଯାଇଥିଲି ତାଙ୍କ ଟ୍ରାକ୍ଟର ଗାଡି ବେଟି କାଲି ପଳେଇ ମା ଟ୍ରାକ୍ଟର ଗାଡି ଡାଇରେକ୍ଟ ଚୋରେଇ ଦଉଛୁ କିਉਂ କରି ବାବା କଲେ ଇନଭେଟର ଆନେ କୋ କୋଡିଆ ସେ କୋଡିଆ ଖାଲି ପକେଟରେ ମାରୁ ତାଙ୍କ ବେଟି ନାହିଁ ଆମ ଘରେ ଟ୍ରାକ୍ଟର ବେଟି ସେନେ ହିରୋ ରିଲ୍ସ ବାୟନା ସେଇ ସୋନା ତା ମୋବାଇଲ ନାହିଁ ରେ ମୁଁ ଚୋରେଇ ଦେଇଛି शाबाश बेटा ମୋବାଇଲ ମୁଁ ଦେଖି ଅଇଲା ରେ ଆମ ତरी ମିଶନା ରେ ତୋର ଲାଗିଲା ମିଶନ ଆଦଲା ହଉଛି ନାଇଁ ଆମର ତ ରାତିରେ ତ ଡ୍ୟୁଟି ଆଉ ଆମେ ଦିନ ବେଳା କିଏ ବହୁ ନା କିଏ ମରୁ ହେଲା ଶୁଣ କିਉଁ ରେ ରାତିରେ ମୁଁ ତମ କିଏ ତୁ କିଏ କରଛୁ କିଏ ବାଲଟା ଚୋରି ବାଲ ତ ବାଲଟା କରୁ କି ବାଲଟା ବାପର ବାଲଟା ମୁଣ୍ଡ କାଢି ଅଛି ବାଲଟା କରୁ ତାକୁରେ ବୁଝିଆ ଏ ଶୁଣେ ତତେ ମୁଁ ବୁଝଉ ତୁ ସିଏ ଭଳିଆ ଚୋର ଯଦି ତୁ ନ ଚୋରି ପାରୁ ତୁ ଗାଁ ରହୁ ଜାଣିଛୁ କେଡ଼ା ହଁ ଦେଖେ ଏ ପିଲାଟାକୁ କେମିତି ଦଉଚି ଏ ପିଲାଟା କାଲି କାଲି ରାତିରେ ମିଶି ଯାଇ ଗୋଟେ ଟ୍ରାକ୍ଟର ଗାଡିରେ ଚକା ଚୋରି ଧରି ଯାଇଛୁ अबे साले ତୋର ପିଲା ପାଠଡି କିଏ ଜାଣିଛୁ ଜାଣିଛୁ କି ହଁ କିଛି ନା ରେ ହବ ସୁରା ଆମ୍ବିଲା କାଲି ଚୋରା ଇନ୍ଦି ଜୀବନ ମାଟି ହେଇଯିବ ଆଜି ଚଢିକିନା ଚୋରେଇଛି ସେ ଦିନ ବଡ ହେଲେ ସୁନା ଚୋର ତୁ କିਉਂ କରି ବଡ ହେଲେ କିଛି କରିପାରୁନି ଇଣ୍ଡିଆ ଗାଁରେ ବୁଲୁଛୁ ତୁ ଆମ ତरी ମିଶନ ଯାଛି ହେଇଛି ଚୋର ତା ଜୀବନ ଛାର ଖାର ତୁ शाबाश बेटा ମୁଁ ବି ଚୋରି କରିବି ଏବେ ମୁଁ ଗୋଟେ ବଡ ଚୋରି କରିବି ଯାଉଛି ଏରା ବାସ୍ ଆମତି ଏମିତି ପିଲା ଦରକାର ଥିଲା ଏମିତି ପିଲା ତୁ କହୁଥିଲୁ ରେ ପିଛାଡ଼ି ପାରି ନାହିଁ କହୁଛୁ ପାଳି ନାହିଁ ଦେଖେ ବାଳ अभी मजा आएगा ना भिड़ो पैसा ही पैसा होगा କାହା ଚୋରି ଜାଣିଛୁ ରେ ହଁ ଏ ଫଟା କାହାର अब देख तू भाई तमे मते गाली बोले भाई ताको फिर को भाई तम ଭାଇ ଏମିତି ଭୁଲ ହୁଏ ଏମିତି ଭୁଲ ଡକ୍ଟର